ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ଜାଣିବା ଆଜି ଶୁକ୍ରବାର ସନ୍ଧ୍ୟାର ସମସ୍ତ ନ୍ୟୁଜ୍ ହେଡ଼ଲାଇନ୍ସ। ଆସନ୍ତା 16ରେ USSTET ପରୀକ୍ଷା ବୋର୍ଡ ୱେବସାଇଟ୍ର ଆଡ଼ମିଟ୍ କାର୍ଡ଼ ଉପଲବ୍ଧ। ପାକ୍ ବଜେଟ୍ ପରାମର୍ଶ ବୈଠକ, କିଛି ନୂଆ ସ୍କିମ୍ ଆଣିପାରନ୍ତି ରାଜ୍ୟ ସରକାର। ଓଡ଼ିଶା ଗସ୍ତରେ ସ୍ୱାସ୍ଥ୍ୟମନ୍ତ୍ରୀ ମାଣ୍ଡଭ୍ୟା ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ। 3,25,00,000 ଓଡ଼ିଆଙ୍କର 5 କେଜି ଲେଖାଏଁ ଚାଉଳ କାଟିଛି କେନ୍ଦ୍ର। ଗରିବଙ୍କ ଭାତ ଥାଳିକୁ ଲାତ ମାରିଛି କେନ୍ଦ୍ର ସରକାର, ସସ୍ମିତ ପାତ୍ର। ବିଜେଡ଼ିକୁ ଧନ୍ୟବାଦ ଦେଲେ ଗୋଲକ, କହିଲେ ଯାହା ହେଉ ଶେଷରେ ଚାଉଳକୁ ନେଇ ସତ ମାନିଲା ବିଜେଡ଼ି। ଓଲଟିପାରେ 2024 ନିର୍ବାଚନ ଫଳ, ସୂତାକ୍ଷରେ 60 ଆସନର ଭାଗ୍ୟ। ଓଡ଼ିଶା ଗୌରବ ଆଣିଲା ଆସ୍କା, ଭାରତରେ 3ଟି ଶ୍ରେଷ୍ଠ ପୋଲିସ ଷ୍ଟେସନ ମଧ୍ୟରେ ଓଡ଼ିଶାର ଆସ୍କା ପାଇଲା ସ୍ଥାନ। ସତର୍କ ରୁହନ୍ତୁ, ପ୍ରତିଦିନ ଦେଶରେ ବଢ଼ୁଛି କରୋନା ସଂକ୍ରମଣଙ୍କ ସଂଖ୍ୟା। ରେଳବାଇ ଆରମ୍ଭ କଲା ନୂତନ ସୁବିଧା, ନିଜର ସିଟ୍ ପସନ୍ଦ ନ ଆସିଲେ ଯାତ୍ରା ମଝିରେ କରିପାରିବେ ପରିବର୍ତ୍ତନ। ମୁମ୍ବାଇରେ ବଲିଉଡ୍ ସେଲିବ୍ରିଟିଙ୍କୁ ଭେଟି ଉତ୍ତରପ୍ରଦେଶର ଫିଲ୍ମ ସୁଟିଂ କରିବାକୁ କହିଲେ ଯୋଗୀ ଆଦିତ୍ୟନାଥ। ଯୋଗୀ ଆଦିତ୍ୟନାଥଙ୍କୁ ଗୁହାରି କଲେ ସୁନୀଲ ସେଟ୍ଟି, କହିଲେ ବୟକଟ୍ ଟ୍ରେଣ୍ଡ ଉପରେ ନିଆଯାଉ ଆକ୍ସନ। ଭାଜପା ଆମ୍ ଆଦମୀ ପାର୍ଟି କାଉନସିଲର ମୁହାଁମୁହିଁ ପରେ ମେୟର ନିର୍ବାଚନ ସ୍ଥଗିତ। ଦିଲ୍ଲୀ 1400 କୋଟିର ମୂଲ୍ୟ ଋଣ ବାଣ୍ଟିବେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, ଲୋକସଭା ବାଚସ୍ପତି ମଧ୍ୟ ରହିବେ ଉପସ୍ଥିତ। ପୁଣି କଂଗ୍ରେସକୁ ଫେରିଲେ ଜମ୍ମୁ କାଶ୍ମୀରର ବହୁ ବରିଷ୍ଠ ନେତା। କୁହୁଡ଼ିରେ ଦେଖାଗଲାନି, ମନ୍ଦିର ଚୂଡ଼ରେ ପିଟି ହେଲା ବିମାନ, ଖଣ୍ଡ ଖଣ୍ଡ ହୋଇ ଭାଙ୍ଗିଗଲା ମଧ୍ୟପ୍ରଦେଶ। 11% କର୍ମଚାରୀଙ୍କୁ ଛଟେଇ କରିବ ଭିଓମୁ, ପୋଷ୍ଟ କରି କହିଲେ ସିୟୁ। ଆଫଗାନିସ୍ତାନ ସୀମା ନିକଟରେ 11 ଆତଙ୍କବାଦୀଙ୍କୁ ମାରିଲା ପାକ୍ ସେନା। 200 କୋଟି ଠକେଇ ମାମଲା, ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ପହଞ୍ଚିଲେ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସ୍। ରଣଜୀରେ ଜଲୁଆ ଦେଖାଇଲେ ଶାନ୍ତୁନ, ଦ୍ୱିଶତକ ରନ୍ କରି ସୃଷ୍ଟି କଲେ ନୂଆ ରେକର୍ଡ଼। ଏସିଆ କପ୍ କ୍ରିକେଟ୍ ସେପ୍ଟେମ୍ବରରେ ଖେଳାଯିବ। ହକି ବିଶ୍ୱକପ୍ ଖେଳିବାକୁ ଭୁବନେଶ୍ୱର ପହଞ୍ଚିଲେ ଦକ୍ଷିଣ ଆଫ୍ରିକା ଦଳ।